କଂଗ୍ରେସ ଦଳ ପରେ ବିଜୁ ଦଳ କୋରାପୁଟ ନିର୍ବାଚନ ମଣ୍ଡଳୀକୁ ନିଜ ଅକ୍ତିଆରରେ ରଖିଥିବା ବେଳେ ଚଳିତ ନିର୍ବାଚନ ଦୁଇ ଦଳର ଅଙ୍କକୁ ବଦଳାଇ ଦେଇଛି। ଚଳିତ ଥର ପ୍ରଥମ ଥର ପାଇଁ କଂଗ୍ରେସ ଓ ବିଜେଡି ଗଡ଼କୁ ଭାଙ୍ଗି ବିଜେପି ନିଜ ଅଧୀନକୁ ନେଇଥିବା ବେଳେ ସମସ୍ତ ବର୍ଗର ଲୋକଙ୍କୁ ଉତ୍ସାହିତ କରିଛି। ବିଶ୍ୱସ୍ତ କରି ଯୁବ ଭୋଟର ବହୁ ଖୁସିରେ ରହିଥିବାର ଜଣାପଡ଼ିଛି। ନିର୍ବାଚନରେ ଜିତିଲା ପରେ ପ୍ରଥମ ଥର ପାଇଁ ବ୍ଲକ ଗସ୍ତରେ ନୂତନ କୋରାପୁଟ ବିଧାୟକ ରଘୁରାମ ମାଛ ଆସିଥିବା ବେଳେ କର୍ମୀ ଓ ଜନସାଧାରଣମାନଙ୍କ ମଧ୍ୟରେ ବିଧାୟକଙ୍କୁ ମିଶିବା ପାଇଁ ଲମ୍ବା ଲାଇନ୍ରେ ଠିଆ ହୋଇଥିବାର ଦେଖାଯାଇଛି। ବ୍ଲକର ରାସ୍ତାଘାଟ, ପିଇବା ପାଣି, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ସହ ସମସ୍ତ ପ୍ରକାର ମୌଳିକ ସମସ୍ୟା ନିଜେ ବିଧାୟକ ସୁଧରିବେ ବୋଲି ଏକ ସମ୍ବର୍ଦ୍ଧନା ସଭାରେ କହିଥିବାର ଶୁଣିବାକୁ ମିଳିଛି। ଏଥିପାଇଁ ଜନସାଧାରଣ ସିଧାସଳଖ ମୋତେ ଦେଖା କରି ସମସ୍ୟା ଜଣାଇଲେ ତାହାର ସମାଧାନ କରିବା ସହ ପାଞ୍ଚ ବର୍ଷିଆ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ମୁଁ କହିବି ଓ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେବି ବୋଲି କହିଥିଲେ ବିଧାୟକ ରଘୁରାମ। ବ୍ଲକ ବିଜେଡି ସଭାପତି ଉମେଶ ଚନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ ବିଧାୟକଙ୍କୁ ସ୍ଥାନୀୟ ପଶ୍ଚିମେଶ୍ୱର ମନ୍ଦିର ପାଖରୁ ସ୍ୱାଗତ କରିବା ସହ ବିରାଟ ଶୋଭାଯାତ୍ରାରେ ବାହାରି ମୁଖ୍ୟ ଛକରେ ଥିବା ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରିବା ସହିତ ବ୍ଲକ ପରିସର ଭିତରେ ଥିବା ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କୁ ପ୍ରତିମୂର୍ତ୍ତିଠାରେ ଫୁଲ ମାଲ୍ୟ ଅର୍ପଣ କରିଥିଲେ। ତାପରେ ସ୍ଥାନୀୟ ଡାକମଙ୍ଗଳାଠାରେ ଏକ ସଭାରେ ବିଜେପି କର୍ମୀଙ୍କ ସହ ସରକାରୀ ବେସରକାରୀ ସଂସ୍ଥାର ଅଧିକାରୀମାନେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସ୍ଥାନୀୟ ମୌଳିକ ସମସ୍ୟା ଓ ଲୋକାକାଂକ୍ଷା ସହ ଜଡ଼ିତ ବିଭିନ୍ନ ବିଷୟରେ ଦିଆଯାଇଥିବା କାର୍ଯ୍ୟକୁ ଅନୁପାଳନ କରିବା ଉପରେ ମତ ରଖିଛନ୍ତି କୋରାପୁଟ ବିଧାୟକ ରଘୁରାମ ମାଛ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଜନ ଆଶୀର୍ବାଦ କାରଣରୁ ବିଜେପି ସରକାର ଗଠନ ହୋଇଛି। ସରକାର ଗଠନର ସ୍ୱଳ୍ପ ସମୟ ମଧ୍ୟରେ ବିଜେପି ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବା ପାଇଁ ନୀତିଗତ ନିଷ୍ପତ୍ତି ନିଆଯାଉଛି। ଏଥିପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ସେ ଭରସା ରଖି ଆମକୁ ନିର୍ବାଚିତ କରୁଛନ୍ତି, ତେଣୁ ଜନସାଧାରଣଙ୍କ ଭରସା ଅତୁଟ ରହିବ ଏବଂ ସେମାନଙ୍କର ମୌଳିକ ସମସ୍ୟା ଯାହା ବି ସମସ୍ୟା ହେଉଛି, ରାସ୍ତା ହେଉ, ଗମନାଗମନ ହେଉ, ଶିକ୍ଷା ବ୍ୟବସ୍ଥା ହେଉ, ICDS ସମସ୍ୟା ହେଉ ଏବଂ ପାଣି ସମସ୍ୟା, ବିଭିନ୍ନ ସମସ୍ୟା, ହସ୍ପିଟାଲ ସମସ୍ୟା ଏବଂ ତୁମର ବି ମାନେ ତହସିଲ ସମସ୍ୟା ଯାହା ବି ସମସ୍ୟା ଅଛି, ଲୋକ ନିଶ୍ଚିତ ଭାବରେ ତାଙ୍କର ନ୍ୟାୟ ପାଇବେ ଏବଂ ସେମାନଙ୍କର ମୌଳିକ ସୁବିଧା ନିଶ୍ଚିତ ଭାବରେ ପାଇବେ ଆମ ଇଏ ସରକାରରେ। ଇଏ ହେଉଛି ଗ୍ୟାରେଣ୍ଟି ସରକାର, ଯୋଜନା ଦେବା ସରକାର। ଭୋଟରଙ୍କୁ କ'ଣ କହିବେ? ଭୋଟରକୁ ବହୁ ମାନେ ଏତେ ସେମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏ ଧନ୍ୟବାଦ ସରିବ ନାହିଁ। ସେମାନେ ଯେହେତୁ ପରିବର୍ତ୍ତନ ଆଣିଛନ୍ତି 80 ମସିହାରୁ ଆଜି 2024 ମସିହାରେ 44 ବର୍ଷର ପରେ କୋରାପୁଟ ନିର୍ବାଚନ ମଣ୍ଡଳୀରେ ବିଧାୟକ ପାଇଛନ୍ତି ଏବଂ ସେମାନେ ଯେଉଁ ତିଆରି କରି ପାଇଛନ୍ତି ସିଏ ବହୁତ ସେ ଅତୁଳନୀୟ କଥା ସେମାନେ କରିଛନ୍ତି, ତେଣୁ ତାଙ୍କର ଭରସାକୁ କେବେ ଅତୁଟ ରଖା। ବୈପାରିକୁଡ଼ାରୁ ବିକ୍ରାନ୍ତ କୁମାର ବ୍ୟବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।